ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ବହୁତ ବଡ଼ ଦୁଃଖର କଥା। ଫ୍ରେଣ୍ଡସ୍, ଆମ ଆକାଉଣ୍ଟରୁ ଯେଉଁ କାଳିଆ ଯୋଜନାରେ ପଇସା ଆସିଥିଲା, ସେଇ 5000 ଟଙ୍କା ପୁଣି କଟିଯିବ। ଦେଖୁଥିବେ ଫ୍ରେଣ୍ଡସ୍, ଆଜି ପେପରରେ ନ୍ୟୁଜ୍ ଦେଇଥିଲା ଏବଂ କନକ ନ୍ୟୁଜ୍ରେ ମଧ୍ୟ ଦେଇଥିଲା। ଫ୍ରେଣ୍ଡସ୍, ଏ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହା ପଛରେ କ'ଣ ରହସ୍ୟ, କାହା ଆକାଉଣ୍ଟରୁ ପଇସା କଟିଯିବ ଏବଂ କ'ଣ ପାଇଁ ଆକାଉଣ୍ଟରୁ ପଇସା କଟିଯିବ। 5000 ଟଙ୍କା ତ ଆସି ସାରିଥିଲା, ପୁଣି କଟିବ କ'ଣ ପାଇଁ? ଫ୍ରେଣ୍ଡସ୍, ଆପଣଙ୍କ ସବୁଆଡ଼େ ଦେଖିବେ ପିଠା ଯୋଜନା ହେଉଛି। ସେଇ ପିଠା ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଖରୁ ଡାଟା ନିଆ ହେଇଛି କି କେଉଁମାନେ ଆକ୍ଚୁଆଲି କୃଷି, କେଉଁମାନେ ଆକ୍ଚୁଆଲି କୃଷି ନୁହଁ କିନ୍ତୁ ଫର୍ମ ଆପ୍ଲାଏ କରିଦେଇଛନ୍ତି। ଆଗରୁ କୃଷକ ଥିଲେ କିନ୍ତୁ ଏବେ କୃଷକ ନାହାନ୍ତି ଏବଂ ସେଇମାନଙ୍କ ଆକାଉଣ୍ଟରୁ ଫ୍ରେଣ୍ଡସ୍ ପଇସା କଟିବ, ଯେଉଁମାନେ ମିଛଟାରେ ଯେଉଁ ଫର୍ମ ଆପ୍ଲାଏ କରିଥିଲେ। ଏବେ ତାହାର ଖୋଳତାଡ଼ ହେଉଛି, ସବୁ ଡାଟା ସବୁ ଦେଖାଯାଉଛି, କେଉଁମାନେ ଆକ୍ଚୁଆଲି କୃଷି, କେଉଁମାନେ ପଇସା ପାଇବାର ଯୋଗ୍ୟ, କେଉଁମାନେ ପଇସା ପାଇବାର ଯୋଗ୍ୟ ନୁହେଁ ସେମାନଙ୍କ। ଆପଣ ଯଦି ଆକ୍ଚୁଆଲି କୃଷି ଅଛନ୍ତି, ଆପଣ ନିଜେ କୃଷକ, ତାହେଲେ ଆପଣ ଡରନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ ନାହିଁ। ଯେଉଁମାନେ ବି ପଇସା ଉଠାଇ ନେଇଥିବେ, ତାଙ୍କ ଆକାଉଣ୍ଟରୁ ବି ତାଙ୍କୁ ପୁଣି ବି ପଇସା ମଗାଯିବ। ସେମାନେ ପୁଣି 5000 ଟଙ୍କା ଦେବା ପାଇଁ ବାଧ୍ୟ। ଆଉ ଯେଉଁ ଏବେ ଡାଟା ବହୁତ ଜୋରେ ଖୋଳତାଡ଼ ଚାଲିଛି, କେଉଁମାନେ କୃଷକ, କେଉଁମାନେ କୃଷି ନୁହଁ, ସେଇ ବିଷୟରେ ତଦାରଖ ଚାଲିଛି। ଏହା ତଦାରଖ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିଯିବ କେଉଁମାନେ କୃଷକ, କେଉଁମାନେ କୃଷକ ନୁହେଁ, ତାଙ୍କ ଆକାଉଣ୍ଟରୁ ପଇସା କାଟି ନିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଏକ ଛୋଟ ନ୍ୟୁଜ୍। ଜୟ ଜଗନ୍ନାଥ।